ବୀରଭୋଗ୍ୟା ବସୁନ୍ଧରା ଏଇ ଯେଉଁ ମାଆ ଧର୍ତ୍ତୀ ମାତା ଗୋମାତା ଏମାନଙ୍କ ପାଇଁ ଯେଉଁମାନେ ଲଢ଼େଇ କରନ୍ତି ସେମାନେ ବୀର କାରାଗାର ବରଣ କରିବା କେଉଁଥିପାଇଁ କାରାଗାର ବରଣ କରିବା ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା ଜନତା ଜନାର୍ଦ୍ଦନ ସବୁ ଦେଖୁଛନ୍ତି ସବୁ ଜାଣୁଛନ୍ତି ଏବଂ ଜଗନ୍ନାଥ ମହାପ୍ରଭୁ ମଧ୍ୟ ସବୁ ଦେଖୁଛନ୍ତି ତେଣୁକରି ସୁବାଶିଷ ଷଡ଼ଙ୍ଗୀ ମୋ ମତରେ ସେ ଜଣେ ବୀର ଯୋଦ୍ଧା ଆବଶ୍ୟକ ପଡ଼ିଲେ ମୁଁ ତାଙ୍କୁ ସ୍ୱାଗତ କରିବି କାରାଗାର ପାଖକୁ ଯାଇବି କିଛି ଅସୁବିଧା ନାହିଁ ସେ ଗୋମାତାଙ୍କ ପାଇଁ ଯେତେବେଳେ ଘରୁ ପାଦ ବାହାର କରିଛନ୍ତି ତାଙ୍କ ଘରେ ମଧ୍ୟ ବହୁତ ପ୍ରକାର ଯନ୍ତ୍ରଣା ଥିବ ଏବଂ ସମସ୍ତେ ମନା କରିବା ସତ୍ତ୍ୱେ ମୁଁ ବହୁତ ଗୋରକ୍ଷକ ଗୋ ସଂରକ୍ଷକମାନଙ୍କ ସହିତ ସାକ୍ଷାତ କରିଛି ସେମାନେ ପ୍ରତିଦିନ ରାତି ଶିବରାତ୍ରି ଭଳି ଜାଗର ରହି ଗୋମାତାର ସୁରକ୍ଷା ପାଇଁ କାମ କରୁଛନ୍ତି ଦରକାର ପଡ଼ିଲେ ନିଜର ଧନ ଜୀବନ ମଧ୍ୟ ବାଜି ଲଗଉଛନ୍ତି ଏବଂ ଶେଷରେ କାରାବରଣ କରିଛନ୍ତି ଏବଂ ଉତ୍କଳ ଭଳି ଓଡ଼ିଶା ଭଳି ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ଦେଶରେ ଆଉ ଗୋ ରକ୍ଷା କରିବା ପାଇଁ ଯେ ଶେଷରେ ଜେଲ୍ ଯିବାକୁ ପଡ଼ିବ ମାଡ଼ ଖାଇବାକୁ ପଡ଼ିବ ଏପଟେ ଆପଣଙ୍କର ଭଦ୍ରକର କିଛି ଯୁବକମାନଙ୍କର ତାଙ୍କର ହାତ ଗୋଡ଼ ମଧ୍ୟ ଭାଙ୍ଗି ଦେଇଥିଲେ ମାନେ କେତେ ଦୁର୍ଦ୍ଦାନ୍ତ ଏବଂ କେତେ ସଶସ୍ତ୍ର ଭାବରେ ସେମାନେ ଗୋ ଚାଲାଣ କରିଛନ୍ତି ତାକୁ ପ୍ରତିହତ କରିବା ପାଇଁ ନିରୀହ ଗୋରକ୍ଷକ ଗୋ ସଂରକ୍ଷକମାନେ ସେମାନଙ୍କ ହାତରେ କିଛି ନଥାଉଛି କେବଳ ମନୋବଳ ନେଇ ସେମାନେ ସେ ଯୁଦ୍ଧ କ୍ଷେତ୍ର ଭଳି ଜାଗାକୁ ମାଡ଼ି ଯାଉଛନ୍ତି